শ্রীমদ্ভাগবত। ওম নমো ভগবতে বাসুদেবায়। শ্রীমদ ভাগবত দশম স্কন্ধ ষোড়শ অধ্যায়। ষোড়শে বিনাশী ধেনুকা কাଳିୟ ବିଶୁ ଗୋପ ରକ୍ଷା। ଶ୍ରୀ ଶୁକ ଉବାଚ। ଏବେ ହୋ ଶୁଣ ନରନାଥ ହରିର ବାଳକ ଚରିତ। ଷଡ଼ ବରଷେ ନର ହରି କାନନେ ଚରାନ୍ତି ବାଛୁରୀ। ଦିନକୁ ଦିନ ବଳିଆର ଗାଈ ରଖିଲେ ଦାମୋଦର। ରୋହିଣୀ ସୁତ ଘେନି ସଙ୍ଗେ ବନେ ଖେଳନ୍ତି ନାନା ରଙ୍ଗେ। ଦିନେ କୃଷ୍ଣ ବେଣୁ ନାଦେ କାନନେ ମିଳିଲେ ଆନନ୍ଦେ। କୃଷ୍ଣଙ୍କୁ ବେଢ଼ି ଗୋପ ବାଳେ ବେଣୁ ବଜାନ୍ତି କୁତୁହଳେ। ଆଗେ ଅଡ଼ାଇ ବସା ଗାଈ ମିଳିଲେ ବୃନ୍ଦାବନେ ଯାଇ। କୋମଳ ଘାସ ନାନା ଫୁଲ କୋକିଳ ଶବଦେ ଚହଳ। ମୟୂର ନାଦ ଭୃଙ୍ଗ ମେଳେ ଗନ୍ଧ କୁସୁମ ଜଳସ୍ଥଳେ। ନବବଲ୍ଲଭ ତରୁ ସ୍ଥିତ କୋମଳ ବହଇ ମରୁତ। ପଦ୍ମ କୁମୁଦ ଗନ୍ଧ ଘେନି ଆନନ୍ଦେ ବିରାଜେ ମେଦିନୀ। ଦେଖି ସାନନ୍ଦ ଶ୍ରୀରଙ୍ଗ ବାଳକ ମେଳେ ରାମ ସଙ୍ଗ। ଫଳ କୁସୁମ ତରୁ ଗଣେ ଲାଗନ୍ତି ରାମର ଚରଣେ। ଦେଖି ହସିଲେ ଦାମୋଦର ରାମଙ୍କୁ ବୋଲନ୍ତି ମଧୁର। ଶ୍ରୀ ଭଗବାନ ଉବାଚ। ଓ ଦେବ ଦେଖ ତରୁ ଗଣ ନମନ୍ତି ତୋହର ଚରଣ। ଦେବେ ନ ପାନ୍ତି ଯାହା ଖୋଜି ଏ ତୋତେ ତରୁ ରୂପେ ଭଜି। ତରିବେ ଭବବନ୍ଧ ତାପୁ ବୃକ୍ଷ ହୋଇଲେ ଯେଉଁ ପାପୁ। ଏ ଯେ ଭ୍ରମର ପକ୍ଷୀ ଗଣେ ନାଦେ ଭଜନ୍ତି ତୋ ଚରଣେ। ଦେବେ ଗୁପତେ ବନଚାରୀ ତୋତେ ପୂଜନ୍ତି ଧ୍ୟାନ କରି। ପକ୍ଷୀ ସ୍ୱରୂପ ମୁନି ଗଣେ ମନ ନିରୋପି ତୋ ଚରଣେ। ଦେଖ ଏ ମୟୂରଙ୍କ ନୃତ୍ୟ ମୃଗ ଯୁବତୀ ଯୁଥ ଯୁଥ। ଗୋପୀଙ୍କ ପ୍ରାୟ ଛନ୍ତି ରହି ଦେଖନ୍ତି ନୟନ ପୁରାଇ। ଦେଖ ଗଭୀର ପିକ ନାଦ ଶୁଣନ୍ତେ ଖଣ୍ଡେ ମନ ଖେଦ। ସାଧୁ ଜନକ ପ୍ରାୟ ହୋଇ ଭାବନ୍ତି ତୋ ମୁଖ ନାଇ। ଏ ପୁଣ୍ୟବନ୍ତ ମହୀଧର ଲାଗୁଛି ତୋହର ପୟର। ତୋ ପାଦ ଲାଗି ବୃକ୍ଷଲତା ପୁଣ୍ୟ ହୋଇଲେ ବଳବନ୍ତା। ନଦୀ ପର୍ବତ ଖଗ ମୃଗ ନିଶ୍ଚୟ ଲଭିବେ ମୋକ୍ଷ ଯୋଗ। ଶ୍ରୀ ଶୁକ ଉବାଚ। ଏମନ୍ତେ ରାମଙ୍କୁ ଦେଖାଇ ମିଳିଲେ ନଦୀ କୂଳେ ଯାଇ। ଗାଈ ଚରାନ୍ତି ବେଣୁ ବାଇ ଆନନ୍ଦ କେ ପାରିବ କହି। ଗୋପାଳ ପୁଏ ଗୀତ ନାଦେ ଶ୍ରୀକୃଷ୍ଣ ନାଚନ୍ତି ଆନନ୍ଦେ। ଗୋପ କୁମରେ ପରଶଂସୀ ମୁରଲୀ ନାଦେ ବ୍ରହ୍ମରାଶି। ହଂସର ରାବ ଶୁଣି ଡାକି ନାଚନ୍ତି ମୟୂରଙ୍କୁ ଦେଖି। ଶୁକ କୋକିଳ ନାଦ ଶୁଣି ମୁରଲୀ ନାଦେ ତାହା ଭଣି। ଗୋରଙ୍କୁ ଡାକନ୍ତି ସୁସ୍ୱରେ ଗମ୍ଭୀରେ ନାମ ଧରି ଧୀରେ। ପକ୍ଷୀଙ୍କ ନାଦ ଶୁଣି ଡାକି ପଶୁଙ୍କୁ ଚାହାନ୍ତି ନିରୀକ୍ଷି। ବେଳ ହୋଇଲା ବଳିଆର ଫୁଟିଲେ ରୋହିଣୀ କୁମର। ରାମର ଶ୍ରମ ଅନୁସରି ବୃକ୍ଷରେ ଉଠନ୍ତି ମୁରାରି। କୋମଳ ପତ୍ର ବୃକ୍ଷୁ ଆଣି ଶଯ୍ୟା ପାତନ୍ତି ଚକ୍ର ପାଣି। ତହିଁ ଶୁଆଇ ହଳଧର
ପାଦ ଚାପନ୍ତି ଧୀର ଧୀର, ଗୋପାଳ ପୁଏ ନୃତ୍ୟ କରି, ମନ ତୋଷନ୍ତି ହଳଧାରୀ। ଯୁଦ୍ଧ କରନ୍ତି ନାନା ରଙ୍ଗେ, ବେଣୁ ବଜାନ୍ତି କୃଷ୍ଣ ସଙ୍ଗେ। ଉଠିଣ ରାମ ପରଶଂସୀ, ହସ୍ତ ଧଇଲେ ବ୍ରହ୍ମରାଶି। କୃଷ୍ଣ କରନ୍ତି ରଙ୍ଗେ ନୃତ୍ୟ, ଗୋପାଳେ ବେଣୁ ନାଦେ ଗୀତ। କୃଷ୍ଣର ଶ୍ରମ ଦେଖି ପୋଇ, ପଲ୍ଲବ ଆଣନ୍ତି ଥୋକାଏ। ବୃକ୍ଷର ମୂଳେ ଶଯ୍ୟା କରି, ତହିଁ ଶୁଆଇଲେ ମୁରାରି। ଜାନୁରେ ରଖି ସୀମ ସ୍ଥାନ, କେ ବସି ଚାପନ୍ତି ଚରଣ। ପତ୍ର ବିଞ୍ଚଣା କରି ବିଞ୍ଚି, କେ ପାଣି କୃଷ୍ଣ ଦେହେ ସିଞ୍ଚି। ସୁସ୍ୱରେ କରି ଗୀତ ରସ, ଯେଣେ ହୋଇବ ମନ ତୋଷ। ଏମନ୍ତେ ଗୋପବାଳ ସଙ୍ଗେ, କୃଷ୍ଣ କ୍ରୀଡ଼ନ୍ତି ନାନା ରଙ୍ଗେ। ଶ୍ରୀଦାମ ନାମେ ଗୋପସୂତ, କୃଷ୍ଣର ମିତ୍ର ସେ ଯୁକତ। ସୁବଳ ସ୍ତୋକ କୃଷ୍ଣ ଆଦି, ଏମନ୍ତେ ନାମ ପରସିଦ୍ଧି। ରାମ ଗୋବିନ୍ଦ ମୁଖ ଚାହିଁ, କହନ୍ତି ଶିରେ କର ଦେଇ। ଓ ରାମ ଶୁଣ ସାବଧାନ, ଆଗେ ଦିଶୋଇ ତାଳବନ। ସୁପକ୍ୱ ଫଳ ରସମୟେ, ଦେଖିଲ ଭୀତ ଦେବତାଏ। ପ୍ରାଚୀନ ପଡୁଅଛି ତଳେ, ପୁରୁଷେ ପ୍ରମାଣେ ବହଳେ। ବୃକ୍ଷେ ଅଛଇ ଅପ୍ରମିତ, ଗନ୍ଧେ ଲୋଭିତ ଆମ୍ଭଚିତ। ପୂର୍ବେ ଏ ଫଳ ଲୋକେ ଖାଇ, ଏକାଳେ ନ ପାରନ୍ତି ଯାଇ। ଧେନୁକା ନାମେ ମହାସୁର, ଏତାଳ ବନେ ତାର ଘର। ବନ୍ଧୁ ବାନ୍ଧବ ଅପ୍ରମିତ, ନିର୍ଭୟ ବସଇ ଦଇତ। ତାହାର ଭয়ে ଲୋକେ ଡରି, ତିନି ଭୁବନେ ପଡେ ହୁରି। ଗର୍ଦ୍ଧବ ରୂପରେ ଦଇତ, ଏ ବନେ ବସଇ ନିଶ୍ଚିତ। ଦେବେ ଡରନ୍ତି ତାର ନାଇଁ, ପ୍ରଚଣ୍ଡେ ପବନ ନ ବହେ। ତୁ ନାଥ କରୁ ଯେବେ ଦଏ, ସେ ଫଳ ଖାଇବୁ ଥୋକାଏ। ଗୋପପୁରକୁ ନେବୁ ବହି, ଶୁଣି ସାନନ୍ଦ ବେନି ଭାଇ। ବୋଲନ୍ତି କଢ଼ାଓ ପଥ, ଆଗ ହୋଇଲେ ଗୋପୀନାଥ। ତା ଦେଖି ରୋହିଣୀ କୁମର, ଧାଇଁଲେ ପବନ ହୁଖର। ବେଗେ ପଶିଲେ ତାଳ ବନେ, ଗୋପାଳେ ମିଳିଲେ ବହନେ। ରୋହିଣୀ ସୁତ ଆଗ ହୋଇ, ବୃକ୍ଷକୁ ଦେଲେ ଦୋହଲାଇ। ଫଳ ଛାଡ଼ନ୍ତି ବୃକ୍ଷ ଚାଳି, ଘୋର ଶବଦେ ମହାବଳୀ। ବୃକ୍ଷକୁ ବୃକ୍ଷ ଦେହ ଲାଗି, ଫଳ ସହିତେ ବୃକ୍ଷ ଭାଙ୍ଗି। ଫଳ ପଡ଼ନ୍ତି ତଳେ ଝଡ଼ି, ଶବଦ ମେଘ ଘଡ଼ଘଡ଼ି। ଶୁଣି ଧେନୁକା ପର ଜ୍ୱଳି, ବେଗେ ଧାଇଁଲା ମହାବଳୀ। ଭାଜିବା ଦେଖି ତାଳ ବନ, ଅସୁର କଲା ଘୋର ସ୍ୱନ। ଶବଦେ ଅବନି କମ୍ପିଲା, ରାମର ନିକଟେ ମିଳିଲା। ବେନି ଚରଣ ତୋଳି ବେଗେ, ମାଇଲା ହଳଧର ଅଙ୍ଗେ। କ୍ଷଣକେ ପଛ ଘୁଞ୍ଚା ଦେଇ, ପୁଣି ମାଇଲା ପାଦ ନେଇ। ଗର୍ଦ୍ଧବ ସ୍ୱଭାବ ଶବଦେ, ଗର୍ଜଇ ମାରିବେନି ପାଦେ। ଅନନ୍ତ କୋପେ ଗୁରୁତର, ଆକର୍ଷି ଧଇଲେ ପୟର। ବେନି ଚରଣ ଧରି କରେ, ବୁଲାଇ ପିଟିଲେ ବୃକ୍ଷରେ। করে বুলান্তে হলধর জীবন ছাড়িলা অসুর তাଳର ସଙ୍ଗେ ମୃତ ପିଣ୍ଡ ମାଡ଼ି ପଡ଼ିଲା ଭୂମିଖଣ୍ଡ ବନ୍ଧୁ କୁଟୁମ୍ବ ତାର ଯେତେ ରାକ୍ଷସ ବଳ ଅପ୍ରମିତେ ଧାଇଁଲେ ଅତି ଖରତରେ ମିଳିଲେ ରାମର ଛାମୁରେ
କୁଶ୍ଚିତ ଘୋର ନାଦ କରି ମାରନ୍ତି ପଦାଘାତ କରି ଦେଖି ଧାଇଲେ ହଳଧର ମଙ୍ଗଳ ଧ୍ୱନି ସୁରପୁର ପଛ ଚରଣ କରେ ଧରି ବୁଲାଇ ଅନ୍ତରାଳ କରି ଏକ ଆରକେ ପ୍ରହାରିଲେ ଅସୁରେ ଯମପୁର ଗଲେ ଅସୁରଙ୍କର ଦେହ ସଙ୍ଗେ ତାଳ ପଡ଼ିଲା ଭୂମି ଭାଗେ ମେଘ ଦେଶନେ ଢାଙ୍କେ ଶୂନ୍ୟ ଅସୁର ଦେହ ବ୍ୟାପେ ବନ ଦେଖି ସାନନ୍ଦ ଦେବତାଏ ଆନନ୍ଦେ କଲେ ଜୟ ଜୟ ପୁଷ୍ପ ବରସି ଦେବତାଏ ନିର୍ଭୟ ହୋଇଲେ ଥୋକାଏ ତାଳ ଭୁଞ୍ଜିଲେ ଗୋପ ପୋଏ ଘରକୁ ଆଣିଲେ ଥୋକାଏ ସେଦିନୁ ଗୋପ ନର ନାରୀ ନିର୍ଭୟ ତାଳ ଭୋଗ କରି ସେ ବନେ ଚରାଇଲେ ଗାଈ ନିଶ୍ଚିନ୍ତେ ସିଙ୍ଗା ବେଣୁ ବାଇ ଦିନ ଅନ୍ତରେ ଗୋପେ ପଶି ଗୋପୀଏ କୃଷ୍ଣଙ୍କୁ ପ୍ରଶଂସି ଗୋପ ବାଳକ ମଧ୍ୟେ ଥାଇ ରଙ୍ଗେ ନାଚନ୍ତି ବେନି ଭାଇ ଗୋରଜ ଭୂଷଣ ଶରୀରେ ଗୁଞ୍ଜ ମୟୂର ପୁଛ ଶିରେ ହୃଦେ ଲମ୍ବଇ ବନମାଳ করে সুরঙ্গ তাଳ ফଳ ଗୋପୀଏ ରାମ କୃଷ୍ଣ ଦେଖି ନିର୍ମଳ କଲେ ଚର୍ମ ଆଖି କୃଷ୍ଣ ଚାହିଁଲେ ରସ ଭରେ ମିଳିଲେ ନନ୍ଦର ମନ୍ଦିରେ ଆନନ୍ଦେ ଯଶୋଦା ରୋହିଣୀ କୋଳେ ବସାନ୍ତି ପୁତ୍ରେ ଆଣି ପୁତ୍ରଙ୍କୁ ମାଜଣା କରାଇ ସରଲବଣୀ ଅନ୍ନ ଦେଇ ସେ ଯେ ଶୁଆଇ ପୁତ୍ର ବେନି ସୁସ୍ୱରେ କଲେ ଗୀତ ଧ୍ୱନି ଏମନ୍ତେ ବଞ୍ଚିଲେ ରଜନୀ ପରୀକ୍ଷେ କହେ ସୁକମୁନି ପ୍ରଭାତେ ଉଠି ଦାମୋଦର ବନେ ଚଳିଲେ ଧାତିକାର ଗୋପ କୁମରେ ଗାଈ ଘେନି ଯାତେ କରନ୍ତି ବେଣୁ ଧ୍ୱନି ଘରେ ରହିଲେ ହଳଧର କୃଷ୍ଣ ମିଳିଲେ ନଦୀ ତୀର ଗୋରୁ ଚରନ୍ତି ବନେ ପଶି ରବିର ତେଜ ପରକାଶି ତୃଷାରେ ନ ପାରନ୍ତି ଚାଲି କାଳିନ୍ଦୀ ତୀରେ ଯାଇ ମିଳି ସକଳେ କଲେ ଜଳପାନ ତକ୍ଷଣେ ଛାଡ଼ିଲେ ଜୀବନ ଗୁରୁ ଗୋପାଳ ପୁଏ ମରି ଦେଖି ଚକିତ ନରହରି ଜଳକୁ ଗୋବିନ୍ଦ ନାଇଁ ବିଚାର କଲେ ଭାବଗ୍ରାହୀ ଗରୁଡ଼ ପକ୍ଷୀ ରାଜ ଭୟେ କାଳନ୍ଦୀ ହ୍ରଦେ କାଳି ରହେ ତାହାର ବିଷେ ଜଳ ନାଶ ଜନ୍ତୁଏ ନ କରନ୍ତି ଗ୍ରାସ ଏ ଜଳ ବୃନ୍ଦାବନେ ଥିଲେ ପ୍ରାଣ ପାଇବ କେହୁ ଭଲେ ଭାରାନିବାରେ ମୋହି ଜାତ ଗୋପାଳେ ହୋଇଲେ ଅନାଥ ନିର୍ବିଷ କରି ବଇଆଜ ଏଣେ ମୋହର ବଡ଼ କାର୍ଯ୍ୟ ଏତେ ବିଚାରି ଭାବଗ୍ରାହୀ ଅମୃତ ନୟନେ ଅନାଇ ଗୋପ ବାଳକ ଗୋରୁ ସଙ୍ଗେ ଜୀବନ ଦେଲେ ଶ୍ରୀ ରଙ୍ଗେ ଗୋରୁ ଗୋପାଳ ସଙ୍ଗେ କରି ଗୋପେ ମିଳିଲେ ନରହରି ସେ ହରି ଚରଣ କମଳେ ଚିତ ମୋରହୁ ଭୃଙ୍ଗ ମେଳେ କୃଷ୍ଣ ଚରିତ ଭାଗବତ କହଇ ଦାସ ଜଗନ୍ନାଥ হে দয়া নিধি দয়া করি এ দিন জনে কর পারি।